ଏତେ ବିସ୍ତାରିତ ଭାବରେ ତାଙ୍କର ଉତ୍ତର ଉପସ୍ଥାପନ କରିଛନ୍ତି, ଯାହାଫଳରେ ଗୋଟେ ଏକାଧିକ ପ୍ରଶ୍ନ କରିବାର ଏକ ଲୋଭ ସମ୍ବରଣ କରିବା ଏକ ଦୂରୁହ ବ୍ୟାପାର ହେଇପଡ଼ିଛି ମୋ ପାଇଁ। ତଥାପି ମୁଁ ବୁଝିଛି, ମୁଁ ସେଥିପାଇଁ ଗୋଟିଏ ପ୍ରଶ୍ନ କ ଖ ଗରେ ପଚାରିବାକୁ ଚାହୁଁଛି, ବିଶ୍ୱବିଦ୍ୟାଳୟ ସମ୍ପର୍କିତ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା ଯେ ସବୁର ଗୋଟିଏ ଉତ୍ତର ଆପଣ ସିନେଟ୍ର ପୁନଃସ୍ଥାପନ କୁହନ୍ତୁ, ଆପଣ ଅଧ୍ୟାପକ ଅଧ୍ୟାପିକା ମାନଙ୍କର ନିଯୁକ୍ତି ପ୍ରକ୍ରିୟା କୁହନ୍ତୁ, ଇଏ ସବୁ ଗୋଟିଏ କାର୍ଯ୍ୟ ଦ୍ୱାରା ସମ୍ଭବ ହୋଇପାରିବ। ମହୋଷଧି ଗୋଟିଏ ବିଶ୍ୱବିଦ୍ୟାଳୟ ଆଇନର ସଂଶୋଧନ, ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ଆମର ଯୋଡ଼ିଏ ଆଇନ ମୂଳ ଆଇନ 1999 ତାପରେ 2020 ସଂଶୋଧିତ ଆଇନ, ତାକୁ ନେଇ ସାରା ରାଜ୍ୟରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା। ସୁତରାଂ ମୋର କ ପ୍ରଶ୍ନ ହେଲା, ବିଶ୍ୱବିଦ୍ୟାଳୟ ଆଇନର ସଂଶୋଧନ କରିବା ପାଇଁ ସରକାର ବିଚାର କରୁଛନ୍ତି କି, ଏବଂ ଏ ସଂକ୍ରାନ୍ତରେ ମାନ୍ୟବର କେନ୍ଦ୍ର ଯେଉଁ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି କି। କ ମୋର ଖ ପ୍ରଶ୍ନ ହେଲା ଯେ ଯେଉଁ ଯୋଡ଼ିଏ ବିଶ୍ୱବିଦ୍ୟାଳୟର ବର୍ତ୍ତମାନ କୁଳପତି ନାହାନ୍ତି, ଗୋଟିଏ ହେଲା ଧରଣୀଧର ବିଶ୍ୱବିଦ୍ୟାଳୟ, ଆଉ ଗୋଟିଏ ହେଲା ଆମର କୋରାପୁଟର ବିକ୍ରମଦେବ ମହାବିଦ୍ୟାଳୟ। ଆପଣ କହିଲେ ଓଏସ୍ଡି ଦ୍ୱାରା ପରିଚାଳିତ ହେଉଛି, ସେଟା ଦିନ ଅବଗତ ହେଲୁ, କିନ୍ତୁ ସମାଧାନଟା କ'ଣ? ଆପଣ କେବେ ସୁଦ୍ଧା ଏଇ ଯୋଡ଼ିଏ ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତି କରିବେ, ନିର୍ଦ୍ଦିଷ୍ଟ ସମୟସୀମା ସୂଚନା ଦେବେ କି? ଏବଂ ତୃତୀୟ କଥା ହେଲା କେନ୍ଦ୍ରାପଡ଼ା ହେଲା କେନ୍ଦ୍ରାପଡ଼ା କଲେଜକୁ ଆପଣ ଯେଉଁ କେନ୍ଦ୍ରାପଡ଼ା ବନ୍ଧୁ ମହାକାଳପଡ଼ା ପ୍ରତିନିଧିଙ୍କ ଉତ୍ତରରେ କହିଲେ ବିଚାର କରୁଛନ୍ତି, ଆପଣଙ୍କର ଇଏ ବିଚାର ପାଇଁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି, ଏବଂ ସେଇଠି ଅନୁରୋଧ କରୁଛି ଯେ ଆପଣ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସରକାରୀ ବିଶ୍ୱବିଦ୍ୟାଳୟ ପରିଣତ କରିବା ସହ ଆୟବା ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟକୁ ଯୁକ୍ତ 3 ମହାବିଦ୍ୟାଳୟରେ, ଯେହେତୁ ସରକାରୀ ମହାବିଦ୍ୟାଳୟ, କରିବା ପାଇଁ ସଦୟ ଦୃଷ୍ଟି ନିକ୍ଷେପ କରିବେ କି? ଧନ୍ୟବାଦ ମାନ୍ୟ ମନ୍ତ୍ରୀ। ମାନ୍ୟବର ସଦସ୍ୟ ଯେଉଁ କଥା କହିଛନ୍ତି, ଇଏ ବହୁ ପ୍ରଶ୍ନ ଆଧାରିତ ସପ୍ଲିମେଣ୍ଟାରୀ ପ୍ରଶ୍ନ ଅଟେ। ମୁଁ କହିବି, ସଂକ୍ଷେପରେ କହୁଛି ଯେ ସରକାର ଯେଉଁ ଆପଣ କହିଛନ୍ତି ସଂଶୋଧନ କରିବେ ବୋଲି ବିଶ୍ୱବିଦ୍ୟାଳୟ ଆଇନ, ଇଏ ଆଜ୍ଞା ଆପଣଙ୍କର ସରକାର ଥିବା ସମୟରେ ଆସିଥିଲା, ତେଣୁ ଆପଣ ଯେତେବେଳେ ଆପଣଙ୍କ ସରକାର କରିଥିବା କାର୍ଯ୍ୟଟିକୁ ସଂଶୋଧନ କରିବାକୁ ଚାହୁଁଛନ୍ତି, ଆମେ ନିଶ୍ଚୟ କରିବୁ ଆଜ୍ଞା। ଧନ୍ୟବାଦ ଆପଣଙ୍କର ପରାମର୍ଶ ପାଇଁ, ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଚିଠି ଲେଖିଛନ୍ତି କି ନାହିଁ ସଂଶୋଧନ କରିବା ପାଇଁ, ଆପଣ ଯେଉଁ ଉତ୍ତର ଜାଣିବାକୁ ଚାହୁଁଥିଲେ, ଆଜ୍ଞା ହଁ ଚିଠି ଲେଖିଛନ୍ତି। ତୃତୀୟ କଥା, କୁଳପତି ନିଯୁକ୍ତି ଯେଉଁ ବିକ୍ରମ ଦେବ ଆଉ ବାରିପଦା ୟୁନିଭର୍ସିଟିର କଥା କହୁଛନ୍ତି, ଓଏସ୍ଡି ମାଧ୍ୟମରେ ପରିଚାଳିତ ହେଉଛି। ଗୃହର ସଦସ୍ୟମାନେ ଟିଚିଂ ଷ୍ଟାଫ୍ ନନ୍ ଟିଚିଂ ଷ୍ଟାଫ୍ ବାବଦରେ ଯେଉଁଭଳି ଉଦ୍ବେଗ ପ୍ରକାଶ କରିଥିଲେ, ଆପଣ କୁଳପତିଙ୍କ ବାବଦରେ ବି ସେହିଭଳି ଉଦ୍ବେଗ ପ୍ରକାଶ କରିଛନ୍ତି। ଉଭୟ ନିଯୁକ୍ତି ନ ହେବା ମୂଳରେ ଯେଉଁ ଦ୍ୱନ୍ଦ୍ୱ ରହିଛି, କୁଳପତି ନିଯୁକ୍ତି ନ ହେବା ମୂଳରେ ବି ସେହି ଦ୍ୱନ୍ଦ୍ୱ, ସେହି ପ୍ରଶ୍ନ, ସେହି ସଂଶୟ, ସେହି ଆଶଙ୍କା ରହିଛି। ତେଣୁ ଆପଣଙ୍କର ଯେଉଁ ପ୍ରଥମ ପ୍ରଶ୍ନ ଥିଲା ଯେ ଆପଣ ସଂଶୋଧନ କରିବେ କି, ସେ ତାହାର ଉତ୍ତର ଇଏ 3 ସମସ୍ୟାର ସମାଧାନ ଆପଣ ଏକଥାକୁ ଅନୁଭବ କରିସାରିଛନ୍ତି, ଏବଂ କେନ୍ଦ୍ରାପଡ଼ା ସମ୍ପର୍କରେ, ଜଗତସିଂହପୁର ସମ୍ପର୍କରେ, ଝାରସୁଗୁଡ଼ା ସମ୍ପର୍କରେ, ଆଜ୍ଞା ଆଜି ବି ଆମେ ଏମିତି ଜିଲ୍ଲା ଦେଖୁଛୁ ଯେଉଁ ଜିଲ୍ଲାରେ ଗଭର୍ଣ୍ଣମେଣ୍ଟ କଲେଜ ନାହିଁ। ଆପଣ ଆମ ଉପରେ ସେ ବିଶ୍ୱାସ ରଖିଛନ୍ତି ଯେଉଁ କଥାକୁ ଆପଣ ଅଢେଇ ଦଶକ ଭିତରେ କରିପାରିନାହାନ୍ତି, ଅଢେଇ ଦଶନ୍ଧି ଭିତରେ କରିପାରିନାହାନ୍ତି। ଆମେ ତାହାକୁ ଆପଣ ଯେଉଁ ନିର୍ଦ୍ଦିଷ୍ଟ ସମୟସୀମା ଚାହିଁଛନ୍ତି, ନିର୍ଦ୍ଦିଷ୍ଟ ସମୟସୀମା ଯେହେତୁ ଇଏ ପ୍ରଶ୍ନଟି ମୂଳ ପ୍ରଶ୍ନ ସହିତ ଜଡ଼ିତ ନୁହେଁ, ମୁଁ ବିଭାଗ ଏବଂ ସରକାର ସହିତ ଆଲୋଚନା ନ କରିକି ନିର୍ଦ୍ଦିଷ୍ଟ ସମୟସୀମା ଦେଇପାରୁନାହିଁ। ତଥାପି ଆପଣଙ୍କୁ ସେତିକି ଆଶ୍ୱାସନା ଦେଉଛି, ଯେଉଁ କାର୍ଯ୍ୟକୁ ଆପଣ 2.5 ଦଶକ ଭିତରେ କରିପାରିନଥିଲେ, ଆପଣ ଆମ ଉପରେ ଆଶା କରିଛନ୍ତି, ଆମେ ତାହାକୁ ନିଶ୍ଚୟ ଏବଂ ପର୍ଯ୍ୟାୟ କ୍ରମେ ପୂରା କରିବୁ। ଧନ୍ୟବାଦ।